କି ସୁନ୍ଦର ଚିଙ୍ଗୁଡ଼ି ମାଛ ସମସ୍ତ ସାଙ୍ଗମାନେ ଖାଇବ ଆସ। ହେଇଗଲା ତରକାରୀ କଷା ଚିଙ୍ଗୁଡ଼ି ଖାଇଦବା ଆମେ ହାମ୍ପୁଡ଼ି ମା ହେଲା କି ନାଇଁ ଦିଅ ଶୀଘ୍ର ନାଳ ହେଇଗଲାଣି। ହାय ଫ୍ରେଣ୍ଡ, ଆଜି ଭଲ ଜିନିଷ ଦେଖେଇବି। ଆପଣ ମାନେ ଦେଖିଥିବେ ମୁଁ ଆଜି ଚିଙ୍ଗୁଡ଼ି ମାଛ ଦେଖେଇବି। ମୁଁ ମାଛ ବନେଇବି। ଆପଣ ମାନେ ମତେ ସହଜ କରନ୍ତୁ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମତେ ଚିଟ୍ କରିବି ନାହିଁ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଆଜି ମଜା ହବ। ମା ଏଇଟା ମାଛ ବନେଇବି। ମା ବନେଇ ପାରିନି। ମୁଁ ଠିକ ସେ ପାରୁନାହିଁ। ମା ଶୀଘ୍ର ବନାଉଛି। ମା କେ ଦେଖ सोनू सोनू कौन आज्ञा कौन करूचलो अच्छा बनै सारलानी ना लेट हो बाबा और नेट हवा शीघ्र शीघ्र बनाओ मां बनै सारलानी परा तमे शीघ्र पारु न सोनू लो मो जेजेमा संग भी माछ काटिबी आज क्या मजा तार हबो आपण माने वीडियो रे नइबे जिबेनी मो तक्कारे बनै कि देखेइबी सब माछ बाड़ी पड़ना गुटे गुटे माछ 60 ग्राम हबो 800 टंका केजी ए डबल जीरो मु कहितने बने बापा मो पे आनिचंती आपण माने मो घर को आछन चिंगरा काडी खाइबा आपण माने कमेंट करंतु और तकारी कने भन नज्य हमर कने काडी हबो हानता खट्टा पकेई देखंतु कसानगा माछनगा देखंतु एथिकी माछ है ना पड़ी गना न चुंडी कोन नागिची देख कामकी खाउची देख जाना माछ देकी न्यूसेई करिबा केडवा आज पानी आई ना छप्पा पानी आयो मन की छप्पा कर देना भरना न गिया दादा
ଦେଖନ୍ତୁ କେମିତି ପାଣି ହଉଛି, ତ ସଫା ଲାଗୁଛି। କଞ୍ଚା ଖାଇବାକୁ ଇଚ୍ଛା ହଉଛି। ହେଇ ଦେଖନ୍ତୁ ଏବେ ତ ଚାଲନ୍ତୁ ନିଶ୍ଚୟ କରିବା। ଆମର ତ ବହୁ ହେଇଗଲାଣି। ଆମେ ବିଜ୍ଞାନ ନିଅନ୍ତୁ ପରେ ବସିଗଲା। ସେଟା ହଳଦୀ ନଟି ପକେଇ ଲୁଣ ପକେଇବା। ହଳଦୀ ପକେଇବା, ଗୋଳେଇ ଦେବା। ଭଲକି ଫେଣ୍ଟି ଦେବା। ଏବେ କାମ ଛୁଟି ମୋ ମା କରିବେ। ମାନେ ଏଠି ଯାଇ ପାଠ ମୋର ଆଗକୁ ହବନି। ମୁଁ ଛୋଟ ପିଲା, ଗ୍ୟାସ କଥା ତ ମାକୁ ଭାରି ଡର। ସେଥିପାଇଁ ମା ବନେଇବେ। ତେଲ ପକେଇବା, ହଳଦୀ ଗୁଣ୍ଡ ପକେଇବା। ଆବାର କି ଶବ୍ଦ! ଗରମ ହେଇସାରିଲା ପରେ ଏପଟେ ସେପଟେ ନଇକି ଦବା। ବାଉନ କର ହେଇଯିବ। ଚିଙ୍ଗୁଡି ମାଛ ବେଶୀ ଭଜା ନା ଭଲ ଲାଗିବ ନାହିଁ। ହାଲକା ଭାଜି ଛାଡି ପ୍ଲେଟକୁ କାଢିଦବା। ଏଇଟା କରିବେ ଦେଖାଅ। କଢେଇକୁ ଆଉ ଥରେ ସଫା କରିଦବା। ଟିକେ ଗରମ ହେଇସାରିଲା ପରେ ତେଲ ପକେଇବା। ପିଆଜ, ଲଙ୍କା, ଅଦା ବାଟିକି ପକେଇବା। ତାପରେ ଟମାଟୋ ପକେଇବା। ଟମାଟୋ ବଟା ଦେଖନ୍ତୁ ନଶା କମ କେମିତି ଦେଖାଗଲା। ତାପରେ ଲୁଣ ପକେଇବା। ତାପରେ ହଳଦୀ ପେଣ୍ଟି ଦବା। ଆଉ କିଛି ସମୟ ଭଲରେ କଷିବା। କଷି ସାରିଲା ପରେ ଗରମ ମସଲା ଗୁଣ୍ଡ ପକେଇବା। ଫେଣ୍ଟି ଦବା ଟିକେ। ତାପରେ ଚିଙ୍ଗୁଡି ପକେଇବା। ମାନେ ଭଜା ଚିଙ୍ଗୁଡି ପକେଇକି ମସଲା ଫେଣ୍ଟି ଦବା। ପାଣି ପକେଇ ଦବା। ମୋ ସାନ ଭାଇ ଏଇଠି ଖେଳୁଛନ୍ତି। ତା ତ ଜାଣିତନେ ଖାଇ ପାରିବନି। ଏଥିରେ ହେଇଗଲା ଖାଇବା ପାଇଁ ପ୍ରସ୍ତୁତି। ମତେ ଜମା ନୟ ହଉନି। ଚିଙ୍ଗୁଡି ଟିକେ ପାଟିରେ ବାଜିଲେ ଆତ୍ମା ତ ଶାନ୍ତି ପାଇବ। ଆହା ମା ଯାଅ ଭାତ ବାଢ। ହେଇଗଲା ଗ୍ୟାସ ବନ୍ଦ କର। ଦେଖନ୍ତୁ ଆଜି ଖାଇବା ଥାନୁ କରି ଶାଗ ଭାନି ପ୍ରିୟ। ସେଥିପାଇଁ ମୁଁ ସବୁଦିନ ଶାଗ ଖାଏ। ଏ ହଉଛି ତୁଆରି ମାଛ। ଆଳୁ ପକେଇକି ତେନ୍ତୁଳି ବଢିଆ ଟେଷ୍ଟ ଖାଇକି ପଡେ ଦେଖିବା। ଏ ତ ଜାଣିଛନ୍ତି ଆଉ ଚିଙ୍ଗୁଡି କାଢି ଖାଇବା ହାମ୍ପୁଡି ଶାଗ ଦେଇକି ଖାଇବା।
ଝୋଳ ପକେଇକି ଚାଙ୍କି ଦବା। ମନ ଯେମିତି ତରକାରୀ ବି ଯେମିତି, ତରକାରୀ ବି ସେମିତି। ମୋ ମା ହାତ ରନ୍ଧା ଭାରି ଟେଷ୍ଟି। ଆପଣମାନେ ଆସିବି ଖାଆନ୍ତୁ। ହାଲକା ଗରମ ଲାଗୁଛି। ବନାଇଛୁ ନା? ଦେଖନ୍ତୁ ଧାନକୁଡ଼ି, ତୁଆଡ଼ି ମାଛ, ଟୁଙ୍ଗୁରି କଠା ଏମିତି ଖାଇଲେ ମନ ଭାରି ଶାନ୍ତି। ଥରେ ଆମର ଏଠି ଆସନ୍ତୁ ମିଶିକି ଖାଇବା।